ଆଉ ଥରେ ବିଡ଼ି କରିପାରିବନି? ଆଉ ଭିଡ଼ି କେଉଁଠି କରିବି? ଏପଟେ ଦେଖିଲ, ଇଏ ସବୁ ଆକୁକେ ଖୋଳିଲେ ମାନେ ଆଧିରେ ବି ପ୍ରବଳ ବାହାରିବ। କ'ଣ କରିବି ମୁଁ ବି ଜାଣିପାରୁନି। ଏଇ ଦେଖ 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 ପୁରା ଛଣରେ ଦେଖ, ଦେଖ ଛଣ ଦେଖିଲ, ଦେଖିଲ ମୁଁ କ'ଣ କରିବି? ମୁଁ ତ ଯେତେ କଲି ସେ ସେତେ ବାହାରିବ। ଦେଖ ନା ଦେଖ, ଏ ଛଣଟା ହିଁ ସେଇଭଳିଆ। ଦେଖ ପୁରା ଭିତରୁ ବାହାରୁଛି, ଏ ଛଣରେ ପୁରା ପ୍ରବଳ ରହିଯାଇଛି। এই দেখো পুরা ଛଣରୁ ଆଉଛି ଦେଖ। କ'ଣ କରିବା ବି? ଖରା ତ ହଉନି ହଉନି, ଏକରେ କ'ଣ କର, ଏ ପୁରା ଛଣ ପୁରା ଗରମ ତା ଭିତରୁ ହେଇକି ଉଷ୍ମେଇ ବାହାରି ଯାଉଛି ସବୁ ଗଜା ନା। ଛଣ ଯେଉଁ ଦେଇଛନ୍ତି ପୁରା ତା ଦେହରେ ପୁରା ପ୍ରବଳ ତା ଦେହରେ ରହିଯାଇଛି ଧାନ। କେତେ ତାଡ଼ିଲେଣି, ପୁରା ଫସିଗଲା ମଣିଷ। ଦେଖ ପୁରା ଛଣରୁ ଆଚ୍ଛା।